Thank you. Thank you. कौन पे? केडी विषय रे सतर्क करती बेरो। तमे जाया किसी भी कर्चो सेटा मोपे इम्पोर्टेंट थिला। तो सही तो पे थैंक यू। असल ले तो मोपे या मो गेलु पे अपना जाया करी चंती ये तातुला नरे किच्छ भी नो। केडी विषय रे तो मते अपन को वन करी बारे ही थिला। तमे जेते बेले केडी विषय रे सब किछ कहलो सेते बेले मोर तमो उपर विश्वास करी बर थिला। ହେଲେ ମୁଁ ତ ମୁଁ ଜାଣିଛି ଆପଣଙ୍କର ସେତେବେଳେ ମୋ ଉପରେ ବିଶ୍ୱାସ ନଥିଲା ଆଉ ବିଶ୍ୱାସ ନ କରିବାର ଯଥେଷ୍ଟ କାରଣ ବି ଥିଲା ହେଲେ ଏବେ ଆଉ ନୁହେଁ ବୁଝିପାରିଲିନି ଏଇଟା ସତ ଯେ ମୁଁ ଆଗରୁ ତୁମକୁ ବିଶ୍ୱାସ କରୁନଥିଲି କିନ୍ତୁ ଏବେ ଏବେ ମୋର ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଁ ତୁମକୁ ହିଁ ବିଶ୍ୱାସ କରେ ସତରେ ସତରେ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।